ଭାରତୀୟ ଜନତା ପାର୍ଟି ପୁରୀଶାଖା ପକ୍ଷରୁ ଗୁରୁବାର ଏକ ମିଶ୍ରଣ ପର୍ବ ହୋଟେଲ ଭିଆଇପି ରିସୋର୍ଟ ପରିସରରେ ଅନୁଷ୍ଠିତ ହୋଇଛି ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକ୍ର ଶତାଧିକ ବିଜେଡି ଏବଂ କଂଗ୍ରେସ କର୍ମୀ ନିଜ ନିଜର ଦଳ ଛାଡ଼ି ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ବିଜେପିର ସ୍ୱଚ୍ଛ ଶାସନରେ ବିଶ୍ୱାସ ରଖି ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ବୋଲି ଦଳ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏହି ଅବସରରେ ହରପ୍ରସାଦ ଜେନାଙ୍କୁ ବିଜେପି ପୁରୀ ତରଫରୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ବାଲିଗୁଆଳି ମଣ୍ଡଳର ଉପସଭାପତି ଦାୟିତ୍ୱ ପ୍ରଦାନ କରିଛନ୍ତି ଚଳିତ ପଞ୍ଚାୟତ ନିର୍ବାଚନରେ ବାଲିଗୁଆଳି ମଣ୍ଡଳର ସମସ୍ତ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବା ପାଇଁ ଶ୍ରୀ ଜେନାଙ୍କ ଉପରେ ପାର୍ଟି ବିଶ୍ୱାସ ରଖିଛି ବୋଲି ବିଧାୟକ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି ତେବେ ବିଜେପିରେ ସାମିଲ ହୋଇଥିବା ନୂତନ କର୍ମକର୍ତ୍ତାମାନଙ୍କୁ ବିଧାୟକ ଶ୍ରୀ ଷଡ଼ଙ୍ଗୀ ଦଳୀୟ ଉତ୍ତରୀୟ ଫୁଲମାଳ ଏବଂ ଟୋପି ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା ଶଙ୍କର୍ଷଣ ପରିଡ଼ା ଜିଲ୍ଲା ସମ୍ପାଦକ ଉମାକାନ୍ତ ନାୟକ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ସିଂହଦ୍ୱାର ମଣ୍ଡଳ ସଭାପତି ରବିନାରାୟଣ ଦାସ ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ ବରିଷ୍ଠ ବିଜେପି ନେତା ମଧୁସୂଦନ ସିଂଘାରୀଙ୍କ ସମେତ ବହୁ ବିଜେପି ନେତା ଏବଂ କର୍ମୀ ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ पूरी कैमरा पर्सन रणजित सुजित महापात्र रिपोर्ट